ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି amazing world in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ପିତାମହ ଭୀଷ୍ମ କାହିଁକି ଇଚ୍ଛା ମୃତ୍ୟୁ ବରଦାନ ପାଇଥିଲେ। ମହାଭାରତର ଅନ୍ୟତମ ପ୍ରମୁଖ ପାତ୍ର ଥିଲେ ଭୀଷ୍ମ ପିତାମହ। ସେ ଥିଲେ ମହାରାଜା ଶାନ୍ତନୁଙ୍କ ପୁତ୍ର, ଯିଏକି ଗଙ୍ଗା ଦେବୀଙ୍କର ଔରସରୁ ଉତ୍ପନ୍ନ ହୋଇଥିଲେ। ବଶିଷ୍ଠ ଋଷିଙ୍କ ଅଭିଶାପରେ ଅଷ୍ଟବସୁ ମନୁଷ୍ୟ ଯୋନିରେ ଅବତାର ନେଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗଙ୍ଗା ମାତା ଜନ୍ମ ଦେଲା ମାତ୍ରେ ଜଳରେ ପ୍ରବାହିତ କରି ଶ୍ରାପମୁକ୍ତ କରିଥିଲେ। ଭୀଷ୍ମଙ୍କୁ ରାଜା ଶାନ୍ତନୁ ନିଜ ପାଖରେ ରଖିଥିଲେ। ଗଙ୍ଗାଦେବୀ ପୁତ୍ରକୁ ପିତାଙ୍କ ପାଖରେ ଛାଡ଼ି ଚାଲିଗଲେ। ଏହାପରେ ବାଳକର ନାମ ରଖାଯାଇଥିଲା ଦେବବ୍ରତ। ଘଟଣାକ୍ରମେ ରାଜା ଶାନ୍ତନୁ ସତ୍ୟବତୀଙ୍କର ରୂପ ଲାବଣ୍ୟରେ ମୋହଗ୍ରସ୍ତ ହୋଇ ଉଠିଲେ। ତାଙ୍କୁ ବିବାହ କରିବା ପାଇଁ ଚିନ୍ତାରେ ପଡ଼ିଗଲେ ଶାନ୍ତନୁ। ମହାରାଜ ଶାନ୍ତନୁଙ୍କ ବିଷାଦର କାରଣ ଜାଣିବା ପରେ ଦେବବ୍ରତ ସତ୍ୟବତୀଙ୍କର ଧର୍ମପିତାଙ୍କ ନିକଟକୁ ଯାଇ ତାଙ୍କ ଇଚ୍ଛା ଅନୁଯାୟୀ ରାଜସିଂହାସନରେ ନ ବସିବା ଓ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବାର କଠିନ ପ୍ରତିଜ୍ଞା କରିଥିଲେ। ତାପରେ ସତ୍ୟବତୀଙ୍କ ସହିତ ଶାନ୍ତନୁଙ୍କର ବିବାହ ହୋଇଥିଲା। ପିତୃଭକ୍ତ ଦେବବ୍ରତ ନିଜର ଜନ୍ମସିଦ୍ଧ ରାଜ୍ୟାଧିକାର ଛାଡ଼ି ସଦେବ ସ୍ତ୍ରୀ ସୁଖ କର୍ମ ମଧ୍ୟ ପରିତ୍ୟାଗ କରିଦେଲେ। ଏଥିରେ ଦେବଗଣ ତାଙ୍କ ଉପରେ ପ୍ରସନ୍ନ ହୋଇ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ଏବଂ ତାଙ୍କ ନାମ ରଖାଗଲା ଭୀଷ୍ମ। ପୁତ୍ରର ଏଭଳି ତ୍ୟାଗରେ ସନ୍ତୁଷ୍ଟ ହୋଇ ରାଜା ଶାନ୍ତନୁ ଭୀଷ୍ମଙ୍କୁ ବରଦାନ ଦେଲେ, ଯେ ପର୍ଯ୍ୟନ୍ତ ସେ ନ ଚାହିଁବେ ସେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ ନାହିଁ। ଏହିପରି ଭାବେ ଇଚ୍ଛା ମୃତ୍ୟୁର ବରଦାନ ମିଳିଥିଲା ଦେବବ୍ରତଙ୍କୁ, ଅର୍ଥାତ୍ ପିତାମହ ଭୀଷ୍ମଙ୍କୁ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।